ଦାଦନ ଯାତନାର ଛାତିଥରା କାହାଣୀ। ସମ୍ପର୍କୀୟଙ୍କୁ ଭିଡ଼ିଓ କଲ୍ କଲେ ମାଡ଼ ମାରିଲେ, ମାରି ମାରି ଜୀବନରୁ ମାରିଦେଲେ। ପୁଅର ଶବ ଫେରାଇବା ପାଇଁ ପରିବାର କରୁଛି ଆକୁଳ ନିବେଦନ। ମୋର ପୁଅ ତାର ମୃତ୍ୟୁ ଶରୀର ସରକାର। ତାମିଲନାଡ଼ୁରେ ବନ୍ଦୀ ନାରାୟଣପାଟଣାର 20 ଶ୍ରମିକ ବି କହିଲେ ନିର୍ଯାତନାର କାହାଣୀ। 100 ଦିନ ବଦଳରେ 200 ଦିନ କାମ ଦେବାର ଘୋଷଣା କୁଆଡ଼େ ଗଲା। କାହିଁକି ରାଜ୍ୟ ଭିତରେ କାମ ପାଉନି ଓଡ଼ିଆ ପୁଅ, ରାଜ୍ୟ ବାହାରେ କାମ କରୁଛନ୍ତି କେତେ ଦାଦନ ଶ୍ରମିକ? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ଦାଦନ ଯାତନା, ଆଜି ରାତି 8:30।